ଏହି ମହାପୁରୁଷଙ୍କୁ ଆମେ କେବଳ ତାଙ୍କ ଜୟନ୍ତୀ କିମ୍ବା ଶ୍ରାଦ୍ଧବାର୍ଷିକରେ ମନେ ପକାଉଥାଉ। ହେଲେ ସିଏ ପ୍ରତିଦିନ ତାଙ୍କ ପାଖକୁ ଯାଆନ୍ତି, ହାତରେ ଧୂଳିମୂଳି ଝାଡ଼ି ଦିଅନ୍ତି, ଶୁଖିଲା ଫୁଲ ମାଳକୁ କାଢ଼ି ସଜ ଫୁଲରେ ତିଆରି ମାଳକୁ ପକାଇ ଦିଅନ୍ତି। ଏମିତି କୌଣସି ଦିନ ନଥିବ ଯେବେ ସିଏ ଏହି ମହାପୁରୁଷଙ୍କ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରତିମୂର୍ତ୍ତି ପାଖକୁ ଯାଇନଥିବେ। ପେଶାରେ ଜଣେ ଅଟୋ ଚାଳକ, ହେଲେ ନିଶା ତାଙ୍କର ମହାପୁରୁଷଙ୍କ ସେବା, ସେଥିପାଇଁ ନୀତି ସରଳ ସରଳ ଗାଧୋଇ ପାଦୋଇ ଘରୁ ବାହାରି ଯାଆନ୍ତି। ଆଉ ସହରରେ ଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧୂପ ଦେଇ ପୂଜା କରନ୍ତି। ଖାଲି ଏତିକି ନୁହେଁ, ବଡ଼ଦାଣ୍ଡକୁ ପ୍ଲାଷ୍ଟିକ ମୁକ୍ତ କରିବାରେ ମଧ୍ୟ ରହିଛି ତାଙ୍କର ବେଶ ଅବଦାନ। ନା ନବକିଶୋର ମଲ୍ଲିକ, ବୟସ 55ରୁ ଉର୍ଦ୍ଧ, ପେଟ ଚାଖଣ୍ଡକ ପାଇଁ ପ୍ରତିଦିନ ଘରୁ ଅଟୋ ନେଇ ବାହାରି ଯାଆନ୍ତି। ହେଲେ ତାଙ୍କ ଅଟୋଟି ଅଟକି ଯାଏ ପୁରୀ ସହରର ବିଭିନ୍ନ ଜାଗାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପାଖରେ। ଏମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ସହ ଧୂପକାଠି ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବଙ୍କ ମନକୁ ଶାନ୍ତି ମିଳେ। ତାପରେ ନବ ନିଜ ଦୁଃଖଧନ୍ଦାରେ ଲାଗି ପଡ଼ନ୍ତି। ଆମେ ସମସ୍ତେ ଏହି ମହାପୁରୁଷମାନଙ୍କୁ ବର୍ଷକରେ ତାଙ୍କ ଜନ୍ମଦିନ ବା ତିରୋଧାନ ଦିବସରେ ମନେ ପକାଉଥିବା ବେଳେ ନବ କିନ୍ତୁ ବର୍ଷକରେ ଏହିଭଳି ଭାବରେ 100 ଥର କରିବା ସଂକଳ୍ପ ରଖି ଉଦାହରଣ ସାଜିଛନ୍ତି। ପ୍ରଶାସନ ଗୋଟିଏ ଦିନକେ ବର୍ଷକେ ଗୋଟିଏ ଥର ମାଲ୍ୟାର୍ପଣ କରିଦେଲେ ତାର କାମ ସରିଗଲା, ଆଉ କିଛି ତାର ନାହିଁ। କିନ୍ତୁ ମୁଁ ଭାବୁଛି ଯେ ପ୍ରଭୁମାନଙ୍କ ଆଶୀର୍ବାଦ ଲାଗୁ, ଆଉ ଏଇ ଲୋକମାନଙ୍କ ସରକାରୀ ଚାକିରିଆଠୁ ଆରମ୍ଭ କରିକି ଏ ପୁରୀ ସହରର ବାସିନ୍ଦାମାନଙ୍କ ମନରେ ଗୋଟେ ଏମିତି ଜାଗ୍ରତ ଆସୁ ଯେ କି ଆମେ ଇଏ ମହାପୁରୁଷମାନଙ୍କୁ ଯେମିତି ପ୍ରତିଦିନ ଗୋଟେ ମାଲ୍ୟାର୍ପଣ କରିପାରିବା, ତାଙ୍କର ଯେଉଁ ଜାଗାରେ ଅଛନ୍ତି ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କେମିତି କରିପାରିବା। ନବଙ୍କ ମନରେ ରହିଛି ଦୁଃଖ ଓ ଅଭିମାନ। ବର୍ଷ ସାରା ଏହି ପ୍ରତିମୂର୍ତ୍ତିଗୁଡ଼ିକ ଅବହେଳିତ ହୋଇ ପଡ଼ି ରହୁଛି। ପ୍ରତିମୂର୍ତ୍ତିଗୁଡ଼ିକ ମୁଣ୍ଡ ଉପରେ ଛାତ ନଥିବାରୁ ଖରା ବର୍ଷା କାକର ଖାଇବା ସହିତ ସମୟ ସମୟରେ ପକ୍ଷୀମାନେ ପ୍ରତିମୂର୍ତ୍ତିରେ ମଳତ୍ୟାଗ କରୁଛନ୍ତି। ତେଣୁ ଏ ନେଇ ପ୍ରଶାସନ ଯଦି ଧ୍ୟାନ ଦିଅନ୍ତା ତେବେ ଏହି ମହାପୁରୁଷଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲି ନବ କୁହନ୍ତି। ଯେତେ ବୀର ଶହୀଦ ଏଠି ଅଛନ୍ତି ଏମାନଙ୍କ ପ୍ରତି ବହୁତ ଅବହେଳା, ତେଣୁ ମୁଁ ଏ ପୁରୀ ପ୍ରଶାସନକୁ ଏଇ ଅନୁରୋଧ କରିକି କହିବି, ଯେ ଇଏ ଜିଲ୍ଲାପାଳ ମହାଶୟଙ୍କୁ ବି ଅନୁରୋଧ କରିକି କହିବି ଯେ ଏ ଅଭଡ଼ା ଯୋଜନାରେ ଏଇ ମହାପୁରୁଷଙ୍କ ମୁଣ୍ଡ ଉପରେ ଗୋଟେ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେ କି ସେ ଖରା ଆଉ ବର୍ଷାରୁ ଯେମିତି ରକ୍ଷା ପାଇବେ, ଆଉ ତାଙ୍କ ଉପରେ କୌଣସି ପକ୍ଷୀ ଯେ ମଳତ୍ୟାଗ ନ କରିବେ। ଅନ୍ୟପଟରେ ନବଙ୍ଗ ଏହି କାର୍ଯ୍ୟରେ ଖୁସି ହୋଇ ସମସ୍ତଙ୍କୁ ଏହି କାର୍ଯ୍ୟରେ ସାମିଲ ହେବା କଥା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ତ ପୁରୀଶ୍ୱର ଭାଇମାନେ ଯେଉଁମାନଙ୍କୁ ଆମ ପାଇଁ ଦେଶ ପାଇଁ ତ୍ୟାଗ କରିଛନ୍ତି ସେମାନଙ୍କୁ କିନ୍ତୁ ସବୁଦିନ ପାଇଁ କେମିତି ମନେ ରଖନ୍ତୁ, କାହିଁକିନା ତାଙ୍କ ପରେ ଆଉ କେହି ନାହିଁ, ଆମ ପୂର୍ବପୁରୁଷ ଆମ ପିଲାମାନେ ସେଇ ଜିନିଷଟାକୁ କେମିତି ବଜାୟ ରଖନ୍ତୁ, ଜିନିଷ ଜାଣନ୍ତୁ ଜିନିଷଟା, ଏଇମାନେ ଏଇ ଲୋକମାନେ ଆମ ପାଇଁକି ବଳିଦାନ ଦେଇଛନ୍ତି ଦେଶ ପାଇଁକି, ଏଇଟା ହେଉଛି ମୋର ଅନୁରୋଧ। ହଁ ଭଲ ଲାଗେ, ପକାଉଛନ୍ତି, କେହି ତ ପକାଉନାହାନ୍ତି, ଏବେ ପକାଉଛନ୍ତି ଦଫା ଯେତେବେଳେ ଭଲ ଲାଗେ ଆଉ କ'ଣ। ସବୁବେଳେ ଆସିଲେ ଆମକୁ ଦେଖା ହୁଅନ୍ତି, ଏଠି ମାଳ ପକାଉଛି, ସେଠି ଯାଇକି ପକାଉଛନ୍ତି, ଗୋପବନ୍ଧୁ ପାଖରେ ପକାଉଛନ୍ତି, ତାଙ୍କର ସେ ବୁଲି ବୁଲି ତାଙ୍କର ଗୋଟେ ଚାଲି ହେଇଯିବ। ଖାଲି ଯେ ନବ ପୂଜ୍ୟ ପୂଜା ସଂସ୍କୃତି ବଜାୟ ରଖିଛନ୍ତି ତାହା ନୁହେଁ, ବରଂ ପ୍ଲାଷ୍ଟିକ ମୁକ୍ତ ବଡ଼ଦାଣ୍ଡ ସେବା କରି ସହରରୁ ପ୍ଲାଷ୍ଟିକ ହଟାଇବା ନିଜ ଦାୟିତ୍ୱ ନିର୍ବାହ କରିଛନ୍ତି। ସଂସ୍କୃତିକୁ ଜାବୁଡ଼ି ରଖିଛନ୍ତି ଅଟୋ ଚାଳକ ନବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅଟୋ ଚାଳନା ପେଶା କରୁଥିବା ବେଳେ ମହାପୁରୁଷଙ୍କୁ ମାଲ୍ୟାର୍ପଣ ଦେବା ନିଶା ରଖିଛନ୍ତି। ନବଙ୍କ ଏହି କାର୍ଯ୍ୟ ପୂଜ୍ୟପୂଜାମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରେ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।